ସ୍ପୋର୍ଟସ୍ କମ୍ପ୍ଲେକ୍ସ ନିର୍ମାଣରେ ଦୁର୍ନୀତିର ଛିଟା। ନୂଆ ପ୍ରକଳ୍ପରେ ପୁରୁଣା ସାମଗ୍ରୀ ବ୍ୟବହାର। 5G ଯୋଜନାରେ ନିମ୍ନମାନର କାମ ଅଭିଯୋଗ। କଟକ ମହାନଦୀ ପଠାରେ ନିର୍ମିତ ସ୍ପୋର୍ଟସ୍ କମ୍ପ୍ଲେକ୍ସ ନିର୍ମାଣରେ ଦୁର୍ନୀତି ଅଭିଯୋଗ। ବୋସ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଓ ଏସ୍ସିବି ସ୍ପୋର୍ଟସ୍ କମ୍ପ୍ଲେକ୍ସ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏଥିରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। କ୍ରିକେଟ୍ ପଡ଼ିଆକୁ ଟିକେ ଭଲ କରି ଦେଖନ୍ତୁ, ସବୁଆଡ଼େ ଖାଲି ଗୋଡ଼ି ଆଉ ଗୋଡ଼ି। ପିଚ୍ର ଅବସ୍ଥା ନ କହିବା ଭଲ, କେମିତି ପିଚ୍ ତିଆରି ହୋଇଛି ତାହା ମଧ୍ୟ ଦେଖନ୍ତୁ। 12 କୋଟି ବ୍ୟୟ ମଞ୍ଜୁରରେ ନିର୍ମାଣ ହେଉଥିବା 2 ପ୍ରକଳ୍ପରେ ବ୍ୟବହୃତ ହେଉଛି ପୁରୁଣା ସାମଗ୍ରୀ, ଯାହା କ୍ୟାମେରାରେ ଧରାପଡ଼ିଛି। ତାଳଦଣ୍ଡା କେନାଲ ନିକଟରୁ କଢ଼ାଯାଇଥିବା ଫେବର ବ୍ଲକ ଆସି ଏହି ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ବ୍ୟବହାର ହୋଇଥିବା ଅଭିଯୋଗ ହୋଇଛି। ପୁରୁଣା ଫେବର ବ୍ଲକ ପଡ଼ୁଛି ଏବଂ ଏଇଠି ବାଲି ଆସିଲା, ଏଇଠି ପଇଲା, ଏଇଠି ଉଟା ଉଠିଲା, ଏଇଠି ପଇଲା, ଏଇଠି ମାଟିଗାର, ଏଇଠି କାମ ହେଲା, କିନ୍ତୁ କାମ ଆପଣ ତାକୁ ଅଲଗା ବାଟରେ କରୁଛନ୍ତି। ତେଣୁ ଗୋଟେ କାମ ଯେତେବେଳେ ହେଉଛି ଉନ୍ନତମାନର କାମ ହେବା ଦରକାର। ଗୋଟେ ଫିଲ୍ଡ ଏତେ ଦିନ ପରେ ଗୋଟେ ଏଠି କଟକ ସହରରେ ଫିଲ୍ଡ ନାହିଁ, ଯଦି ଗୋଟେ ସରକାର 12 କୋଟି ଟଙ୍କାର ଗୋଟେ ଫିଲ୍ଡ ତିଆରି କରୁଛନ୍ତି, ତେଣୁ ତାର ମାନ ବି ସେଇ ଅନୁସାରେ ଉନ୍ନତମାନର ହେବା ଦରକାର। ଏମାନେ ଯେଉଁ ନିମ୍ନମାନର କାର୍ଯ୍ୟକ୍ରମ କରୁଛନ୍ତି, ଏହା ଗୋଟେ ଭିଜିଲାନ୍ସ ତଦନ୍ତ ହେବା ଦରକାର ଏବଂ ବିଧିବଦ୍ଧ ଭାବରେ କାମ ହେବା ଦରକାର। ଦେଖନ୍ତୁ ଆଜ୍ଞା, ଏଇ ଯେଉଁ କାମ ହୋଇଛି ଏଇଟା 12 କୋଟି ଟଙ୍କା ଟେଣ୍ଡର ହୋଇଥିଲା, ନୂଆ କରି କାମ ହୋଇଥାନ୍ତା ଫିଲ୍ଡ ଗ୍ରାଉଣ୍ଡ 2, କିନ୍ତୁ ଏଇ ଯେଉଁ କାମ ହେଉଛି ଇଏ ନିମ୍ନ ଭାବରେ କାମ ହୋଇଛି। ଏ କାମ ଯେଉଁ ହେଉଛି ପୁରୁଣା ମେଣ୍ଟାଲ୍ସ ଲଗେଇକି କାମ କରୁଛନ୍ତି, ଏଥିରେ ନ୍ୟୁ କିଛି ନାହିଁ, ଟାଇଲ୍ ପକାଉଛନ୍ତି, ଟାଇଲ୍ ଯେଉଁଟା କି ସେ ପୁରୁଣା ଟାଇଲ୍, ନ୍ୟୁ ଟାଇଲ୍ ନୁହେଁ। ତାପରେ ଯେଉଁ ଫିଲ୍ଡ ହେଇଛି ଦେଖିବେ, ସେ ଫିଲ୍ଡରେ ଗୋଡ଼ି ବି ବାହାରୁଛି, ସେ କାମ ଦେଖିବେ ଆପଣ ଯାଇକି ନିଜେ ଦେଖନ୍ତୁ ଜାଣିପାରିବେ, ସେ ଫିଲ୍ଡରେ ଗୋଡ଼ି ବାହାରୁଛି। ଆଉ ସେ ଯେଉଁ ଡ୍ରେନ୍ କରୁଛନ୍ତି ସେ ଡ୍ରେନ୍ ଆଜ୍ଞା ସେଠି ବି ବାଲି ମାଟି ପଛେଇ ଜାମ୍, ତାପରେ ଯେଉଁ କାମ ହେଉଛି ସେ ମାଟି ବାହାରୁଛି, ଏ ମାଟି ଏଉଠୁ ନେଉଛନ୍ତି, ଏ ସାମ୍ନାରେ ମାଟି ନେଇକି ସେଠି ନେଇ ପକାଉଛନ୍ତି, କାମ କରୁଛନ୍ତି। ଛାତ୍ରଛାତ୍ରୀ ଓ ଖେଳାଳିଙ୍କ ଭବିଷ୍ୟତ ପାଇଁ କଟକ ମହାନଦୀ ପଠାରେ ନିର୍ମାଣ ଚାଲିଛି ବୋସ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଏବଂ ଏସ୍ସିବି ସ୍ପୋର୍ଟସ୍ କମ୍ପ୍ଲେକ୍ସ, ଯେଉଁଥିରେ ରହିଛି 2 କ୍ରିକେଟ୍ ପଡ଼ିଆ, 2 ଫୁଟବଲ ପଡ଼ିଆ ଏବଂ ଆଉ ଗୋଟିଏ ବାସ୍କେଟବଲ୍ ଗ୍ରାଉଣ୍ଡ। ଏହି ପ୍ରକଳ୍ପ ପୂର୍ତ୍ତ ବିଭାଗ ଅଧୀନରେ ଥିବାବେଳେ ଏକ ଘରୋଇ କମ୍ପାନୀକୁ ଏହାର ନିର୍ମାଣ ଦାୟିତ୍ୱ ଦିଆଯାଇଥିଲା। ନିମ୍ନମାନର କାମ ହୋଇଥିବାରୁ ଏହା ଖେଳ ଉପଯୋଗୀ ହୋଇପାରିବ ନାହିଁ ବୋଲି କହିଛନ୍ତି କ୍ରୀଡ଼ା ସଂଗଠକ। ସେପଟେ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମେୟର ସୁବାସ ସିଂ। ଆପଣଙ୍କ କ୍ରିକେଟର ଗ୍ରାଉଣ୍ଡ କରିବାକୁ ହେଲେ ଆପଣ କ୍ରିକେଟର ଟେକ୍ନିକାଲ ଲୋକ ସାଙ୍ଗେ ନ ରଖିଲେ ଆପଣ କରିପାରିବେନି। ଗୋଟେ କଣ୍ଟ୍ରାକ୍ଟର କ'ଣ କ୍ରିକେଟ ଗ୍ରାଉଣ୍ଡ କି ଫୁଟବଲ ଗ୍ରାଉଣ୍ଡ କରିପାରିବ କି? କଣ୍ଟ୍ରାକ୍ଟର କରିବ, କିନ୍ତୁ ଟେକ୍ନିକାଲ ଲୋକଟାକୁ ସାଙ୍ଗରେ ରଖିବା କଥା। ମୁଁ ଯାହା ଦେଖୁଛି ଗ୍ରାଉଣ୍ଡରେ ୱିକେଟଟା ବି ଏତେ ପ୍ରପର୍ ଠିକ୍ ହେଇନି, ଆଉଟଫିଲ୍ଡଟା ବହୁତ ଅପଡାଉନ୍ ତ ଅଛି, ତା ସାଙ୍ଗରେ ଗୋଡ଼ି ବି ଭର୍ତ୍ତି ହେଇଛି। ସେ ଗ୍ରାଉଣ୍ଡଟା ଯଦି ସେ ହ୍ୟାଣ୍ଡଲ କଲା ପରେ ଜଣାପଡ଼ିବ ସେ ଆଉ କ'ଣ କ'ଣ କାମ ତାଙ୍କର ବାକି ଅଛି, କ'ଣ କ'ଣ ତାଙ୍କର ଟର୍ମେଣ୍ଟ କଣ୍ଡିସନ ଅଛି, ଅବିକା ଯେଉଁ କଣ୍ଡିସନ ଅଛି ସେ କଣ୍ଡିସନରେ ଗ୍ରାଉଣ୍ଡରେ ବହୁତ କାମ ବାକି ଅଛି। ସେଠି ତ ଆର୍ଏନ୍ ବି କରୁଛି, ଆମେ ଟିକେ ଇନକ୍ୱାରି କରି ଦେଖିବା, ଯଦି କରିବାର କଥା ଅଛି ଭଲ କାମ କରିବେ। ପୁରୁଣା ଜିନିଷ ଯେଉଁଟାକି CMC ଫପାଡ଼ ଦେଉଛି, ତାକୁ ତମେ ଆଣି ଏ କାମରେ କେମିତି ଲଗେଇବ? ଆମେ ଦେଖିବା ସେ ପାର୍ଟ ଆପଣ ଦୃଷ୍ଟି ଆକର୍ଷଣ କଲେ, ମୁଁ ଟିକେ ଭିଜିଟ୍ କରିବି ସେ ଘଟଣାସ୍ଥଳରେ, ମୁଁ ଦେଖିବି ପୁରୁଣା ଜିନିଷ କାହିଁ ସେମାନେ ଲଗାଉଛନ୍ତି। ଆର୍ଏନ୍ ବି ହେଉ, ଯେଉଁ ବିଭାଗ ହେଉ, CMC ଅଣ୍ଡର ଯେଉଁମାନେ କାମ କରୁଛନ୍ତି, ସରକାର ଯେଉଁ ଏଜେନ୍ସି ହେଉ, ତାକୁ ଆମେ ତଦାରଖ ନିଶ୍ଚିତ କରିବୁ। ଖେଳ ପଡ଼ିଆ ନିର୍ମାଣରେ ହୋଇଥିବା ଦୁର୍ନୀତି ଅଭିଯୋଗ ବିରୋଧରେ ଆଗକୁ ଜିଲ୍ଲା ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାକୁ ହିଁ ଦେଖିବାକୁ ବାକି ରହିଲା। କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? BSc ନର୍ସିଂ। ଆଉ ତୁ? MRT। ତୁ? BSc ଅପ୍ଟୋମେଟ୍ରି। ତୁ କ'ଣ କରିବୁ? BSc ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା, ତୁ? BSc ଇନ୍ EMT। ତୁ? BSc ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? BSc ଇନ୍ ଅପରେସନ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ BPT ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।